ଏହି ଭିଡ଼ିଓରେ ତୁମ ସମସ୍ତଙ୍କୁ ସ୍ଵାଗତ ଜଣାଉଛୁ ଆମେ ପୂର୍ବ ଭିଡ଼ିଓରେ ବୃତ୍ତର ପରିଧି ଏବଂ କ୍ଷେତ୍ରଫଳ ବିଷୟରେ ଅଧ୍ୟୟନ କରିଥିଲେ ଆଜି ଆମେ ଏହି ଭିଡ଼ିଓରେ ଏହି ବିଷୟ ଉପରେ ଆଧାରିତ କିଛି ଉଦାହରଣ ଦେଖିବା ରାଜ ସାଇକେଲରେ ସ୍କୁଲକୁ ଯାଉଛି ଯଦି ସାଇକେଲ ଚକ ପ୍ରତି ମିନିଟ୍ରେ ଦୁଇଶହ ଦଶ ଥର ବୁଲୁଛି ଏବଂ ଚକର ବ୍ୟାସ ଛପନ ସେଣ୍ଟିମିଟର ତାହେଲେ ତୁମେ କ'ଣ ହିସାବ କରି ରାଜର ଘଣ୍ଟା ପ୍ରତି ବେଗ କହିପାରିବ ଆସ ଏହାର ସମାଧାନ କରିବାକୁ ଚେଷ୍ଟା କରିବା ଆମେ ଦେଖିବା ଯେ ରାଜ ସାଇକେଲରେ ଘଣ୍ଟା କରେ ଯେତେ ବାଟ ଅତିକ୍ରମ କରିବ ସେଇଟା ସାଇକେଲର ଘଣ୍ଟା ପ୍ରତି ବେଗ ଏଣୁ ଆମେ କହିପାରିବା ଯେ ଚକ ଥରେ ବୁଲିଲେ ସାଇକେଲ ଅତିକ୍ରମ କରୁଥିବା ଦୂରତା সাইকেল চকর পরিধি সহ সমান কিন্তু আমি চকর পরিধির অর্থাৎ পরিমাপ জাঁ না তুমি কোপার চকর পরিধি কে যেহেতু আমি জাছু পরিধির মান দুই গুণন পাই গুণন আর্ সান পাইর মান বাইশ বিভক্ত সাত এবং আর্শার্ধ କିନ୍ତୁ ଏଠାରେ ଆମେ ଆର୍ର ମାନ ଜାଣିନାହୁଁ ତେବେ ଆସ ଆର ମାନ ନିର୍ଣ୍ଣୟ କରିବା ପୂର୍ବ ଶ୍ରେଣୀ ଗୁଡ଼ିକରେ ଆମେ ଶିଖିଥିଲୁ ଯେ ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ ଏଣୁ ସାଇକେଲ ଚକର ବ୍ୟାସାର୍ଦ୍ଧ ଛପନ ସେଣ୍ଟିମିଟରକୁ ଦୁଇ ଭାଗ କଲେ ଆମକୁ ଜଣାପଡ଼ିବ ଯେ ଚକର ବ୍ୟାସାର୍ଦ୍ଧ ଅଠେଇଶ ସେଣ୍ଟିମିଟର ଯାହାକୁ ପରିଧିର ମାନ ଅର୍ଥାତ୍ ସମୀକରଣ ଏକରେ ପ୍ରୟୋଗ କଲେ ଆମେ ଚକର ପରିଧି ଅର୍ଥାତ୍ পৰিমাপ শহে ছৰি চেণ্টিমিটৰ বুলি হিচাপ কৰি পাৰিবা অতএব আমি কৈপাৰা যে সাইকেল চক থৰে বুলিলে শহে ছৰি চেণ্টিমিটৰ দূৰতা অতিক্ৰম কৰে তাৰ তুমি কৈপাৰিব দুইশ দশৰ বুলিলে চাইকেল কেতিয়া দূৰতা অতিক্ৰম কৰিব ৰাজ মোট ছিশ হাজাৰ নশা চেণ্টিমিটৰ অৰ্থাৎ তিনিশ অনস্তৰি দশমিক ছ মিটৰ দূৰতা অতিক্ৰম কৰিব ଯେହେତୁ ସାଇକେଲ ଚକ ମିନିଟ୍ରେ ଦୁଇଶହ ଦଶ ଥର ବୁଲୁଛି ଏକ ମିନିଟ୍ରେ ଅତିକ୍ରମ କରିଥିବା ଦୂରତାର ମାପ ଚକର ପରିଧିର ଦୁଇଶହ ଦଶ ଗୁଣ ସହ ସମାନ ତେବେ ବର୍ତ୍ତମାନ ରାଜ ଘଣ୍ଟା ପ୍ରତି କେତେ ଦୂର ଅତିକ୍ରମ କରୁଛି ହିସାବ କରିହେବ ବିଲକୁଲ ଠିକ ଏହି ଗତିକୁ ଆମେ କିଲୋମିଟର ପ୍ରତି ଘଣ୍ଟା ହିସାବରେ ଦର୍ଶାଇବା আমি মিনিট প্ৰত্যে দূৰ গতি কৰোঁ জানিলে এনে এখন ষাঠিয়ে দ্বাৰা গুণন কলে ঘণ্টা প্ৰতী দূৰতা জাণা হিচাপ কলে আমাক মিল বাইশ দশমিক এক সাত ছিলোমিটৰ অতএব আমি কৈপাৰ ৰাজ ঘণ্টা প্ৰতী বাইশ দশমিক এক সাত ছিলোমিটৰ বেগৰে সাইকেল চলাও আজি এই ভিডিঅ'ৰে আমি বৃত্তৰ পৰিধি এখন ক্ষেত্ৰফল সাহায্যৰে ଗୋଟିଏ ଉଦାହରଣର ସମାଧାନ କଲେ ଆଗାମୀ ଭିଡ଼ିଓରେ ଆମେ ଏହିଭଳି ସମାଧାନ ସମୟରେ ସାଧାରଣତଃ କେଉଁ ଭୁଲ ହୋଇପାରେ ସେହି ବିଷୟରେ ଜାଣିବା